ବେଳେବେଳେ ଜୀବନରେ ଏମିତି ସମୟ ମଧ୍ୟ ଆସେ ଯେତେବେଳେ ଆପଣ ଅନୁଭବ କରିବାରେ ଲାଗିବେ କି ସବୁକିଛି ଖରାପ ହିଁ ଚାଲିଛି। ସମୟ ଆପଣଙ୍କ ବିପକ୍ଷରେ ଅଛି, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ସେ ସବୁ ଓଲଟା ହେବାରେ ଲାଗିଛି। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ବିପକ୍ଷରେ ଯାଉଛି, ଆପଣ ଭାବିବାରେ ଲାଗିବେ ଯେମିତି ସବୁ ସମସ୍ୟା ଆପଣଙ୍କ ପଛରେ ହିଁ ପଡ଼ିଯାଇଛି। ତେବେ ଏମିତି କାହିଁକି ହୁଏ? ହଁ, ଏକଥା ସତ୍ୟ ଯେ ମଣିଷ ଜୀବନରେ ଯଦି ଆଜି ସୁଖ ଅଛି ତେବେ କାଲିକୁ ଦୁଃଖ ମଧ୍ୟ ଆସିପାରେ। କିନ୍ତୁ ମଣିଷ ଜୀବନରେ ଯେତେବେଳେ ଦୁଃଖର ସମୟ ଆସେ, ଯେତେବେଳେ କଷ୍ଟର ସମୟ ଆସେ, ତେବେ କାହିଁକି ସବୁ ସମସ୍ୟା ଏକା ସାଙ୍ଗରେ ହିଁ ଆସି ପହଞ୍ଚିଯାଏ? ଏପରି ପରିସ୍ଥିତିରେ ଆପଣଙ୍କୁ ଲାଗେ ଆପଣଙ୍କ ସାଥ ଦେବା ପାଇଁ ଯେମିତି କେହି ବି ନାହାନ୍ତି। ଆପଣ ନିଜକୁ ଏକୁଟିଆ ଅନୁଭବ କରନ୍ତି, ନିଜକୁ ହାରିଯାଇଥିବା ଏବଂ ଥକି ଯାଇଥିବା ଅନୁଭବ କରନ୍ତି, ନିଜ ସାହସ ହିଁ ଭାଙ୍ଗି ବସି ପଡ଼ନ୍ତି। ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କ ସହିତ ନଦୀ କୂଳକୁ ଯାଆନ୍ତି ସ୍ନାନ କରିବା ପାଇଁ। ନଦୀ ଚଲାପାଣିର ଗୋଟିଏ ବୃକ୍ଷ ତଳେ ଗୁରୁଦେବ ଧ୍ୟାନ ମୁଦ୍ରାରେ ବସିଯାଆନ୍ତି ଏବଂ ତାଙ୍କୁ ଦେଖି ତାଙ୍କ ଶିଷ୍ୟମାନେ ମଧ୍ୟ ବସିଯାଆନ୍ତି। ଏମିତି ଧ୍ୟାନ ମୁଦ୍ରାରେ ଅନେକ ସମୟ ବିତିଗଲା। ସକାଳୁ ପାଖାପାଖି ଦୁଇପହର ଆସି ହୋଇଗଲାଣି। ତ ଜଣେ ଶିଷ୍ୟ ପ୍ରଶ୍ନ କଲେ, ଗୁରୁଦେବ, ଆମେ ନଦୀ କୂଳକୁ ସ୍ନାନ କରିବା ପାଇଁ ଆସିଥିଲେ, ସକାଳୁ ଆସି ଦୁଇପହର ହେଲାଣି, ଆମେ ଧ୍ୟାନରେ ହିଁ ଅଛେ, ତେବେ ସ୍ନାନ କେତେବେଳେ କରିବା? ତ ଗୁରୁଦେବ ଉତ୍ତର ଦିଅନ୍ତି, ଯେତେବେଳେ ଏ ନଦୀର ଚଲାପାଣି ଶାନ୍ତ ହୋଇଯିବ ବା ନଦୀରେ ସ୍ଥିରତା ଆସିଯିବ ଆମେ ସେତେବେଳେ ହିଁ ସ୍ନାନ କରିବା। ତ ଶିଷ୍ୟମାନେ କୁହନ୍ତି, ଏହା କିପରି ସମ୍ଭବ ଗୁରୁଦେବ, କାରଣ ନଦୀରେ ତ କେବେ ସ୍ଥିରତା ଆସି ହିଁ ପାରିବନି, ତା ପାଣି ଏମିତି ହିଁ ବହୁଥିବ, ନଦୀର ଏହି ଚଲା ପାଣିରେ ହିଁ ଆମକୁ ସ୍ନାନ କରିବା ପାଇଁ ପଡ଼ିବ। ତାପରେ ଗୁରୁଦେବ ଉତ୍ତର ଦିଅନ୍ତି, ଏହା ନଦୀ ନୁହେଁ, ଏହା ଜୀବନ ଅଟେ। ଜୀବନରେ ଠିକ୍ ଏମିତି ହିଁ ସୁଖର ଏବଂ ଦୁଃଖର ଲହରୀ ସବୁବେଳେ ଚାଲିଥାଏ। ଯଦି ଆମେ ଏ ଦୁଃଖରୁ ହାରିଯାଇ ଭାଙ୍ଗିଯାଇ ବସିପଡ଼ିବା, ଏ କଥା ଭାବିବାରେ ଲାଗିବା କି ଏ ଦୁଃଖର ଲହରୀ କେତେବେଳେ ସରିବ, ଦୁଃଖର ଏ ନଦୀରେ କେତେବେଳେ ସ୍ଥିରତା ଆସିବ ଏବଂ ସ୍ଥିରତା ଆସିବା ପରେ ଯାଇ ଆମେ କିଛି କରିବା, ତେବେ ମନେ ରଖନ୍ତୁ ବନ୍ଧୁ, ଏ ଲହରୀ ନା କେବେ ସରିବ, ନା ଏ ନଦୀ କେବେ ଶାନ୍ତ ହେବ। ଯଦି ଜୀବନର ଦୁଃଖର ନଦୀକୁ ସ୍ଥିର ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବା, ତେବେ କର୍ତ୍ତବ୍ୟ ବା ପରିଶ୍ରମର ସ୍ନାନ ଆମେ କେବେ ବି କରିପାରିବାନି, କାରଣ ଏହା ହିଁ ଏ ବ୍ରହ୍ମାଣ୍ଡର ଏବଂ ମନୁଷ୍ୟ ଜୀବନର ଏକମାତ୍ର ନିୟମ ଅଟେ। ଏହି ଦୁଃଖର ସମୟରେ, ଏହି କଷ୍ଟର ସମୟରେ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଜୀବନରେ କେବେ ବି ନା ଧୈର୍ଯ୍ୟ ଭାଙ୍ଗିବାର ଅଛି, ନା ହାର ମାନିବାର ଅଛି। ଯଦି ବିଫଳତା ବିଷୟରେ ଆଲୋଚନା କରିବା, ତେବେ ଅନେକ ଉଦାହରଣ ଅଛି। ଥୋମାସ୍ ଏଡିସନ୍ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବା ପୂର୍ବରୁ ପାଖାପାଖି 1000 ଥର ବିଫଳ ହୋଇଥିଲେ। ତାଙ୍କୁ କେହି ଜଣେ ପଚାରିଥିଲେ, କ'ଣ ଆପଣ 1000 ଥର ବିଫଳ ହେବା ପରେ ନିଜ ଧୈର୍ଯ୍ୟ ଭାଙ୍ଗି ଦେଇନଥିଲେ, ନିଜ ମନୋବଳ ହରାଇନଥିଲେ, କ'ଣ ଆପଣଙ୍କୁ କେବେ ନିରାଶା ହୋଇନଥିଲା? ତ ଏଡିସନ୍ କୁହନ୍ତି, ନା, ମୁଁ ସେହି 1000 ବିଫଳ ଚେଷ୍ଟାରୁ ମଧ୍ୟ ଅନେକ ଶିଖିବା ପାଇଁ ପାଇଥିଲି। ଶିଖିବା ପାଇଁ ପାଇଥିଲି କି ପୂର୍ବର 1000 ଚେଷ୍ଟାରେ ବିଜୁଳି ତିଆରି କରି ହେବ ନାହିଁ। ଆଲବର୍ଟ ଆଇନଷ୍ଟାଇନ୍, ଯେ 4 ବର୍ଷ ବୟସ ପର୍ଯ୍ୟନ୍ତ କିଛି କଥା ହିଁ କହିପାରୁନଥିଲେ, 7 ବର୍ଷ ବୟସ ପର୍ଯ୍ୟନ୍ତ ଯେ ନିରକ୍ଷର ଥିଲେ, ଲୋକେ ଯାହାକୁ ମାନସିକ ବିକୃତ ଶ୍ରେଣୀର ବୋଲି ଭାବୁଥିଲେ, କିନ୍ତୁ ନିଜ ଥିଓରି ଏବଂ ସିଦ୍ଧାନ୍ତ ବଳରେ ସମାଜ ଯାହାକୁ ମାନସିକ ବିକୃତ ଭାବୁଥିଲା ସେ ଦୁନିଆର ସବୁଠାରୁ ବଡ଼ ସାଇଣ୍ଟିଷ୍ଟ ହୋଇପାରିଲେ। ଆମେ ମଧ୍ୟ ସେ ସବୁ କିଛି କରିପାରିବା ଯାହା କିଛି ଆମେ ଚିନ୍ତା କରିପାରିବା। କେବଳ ବାଧା ହେଉଛି ଏତିକି କି ଆମକୁ ପ୍ରଥମେ ନିଜର ଅସଫଳତାଠାରୁ ସଫଳ ହେବାର ଅଛି, ଅର୍ଥାତ୍ ଆମକୁ ନିଜର ପରାଜୟ ବା ଅସଫଳତା ବା ଦୁଃଖ ଆଗରେ ହାର ନ ମାନି ଆଗକୁ ବଢ଼ିବାର ଅଛି। ଜୀବନରେ କେତେ ବି କଷ୍ଟର ସମୟ ଆସୁ, ସମସ୍ୟା ଏବଂ ପରିସ୍ଥିତି ଯେତେ ବି ପ୍ରତିକୂଳ ହୋଇଥାଉ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ପ୍ରତିଟି ଦୁଃଖର ସମୟ ଆମକୁ କିଛି ନା କିଛି ଶିକ୍ଷା ନିଶ୍ଚିତ ଦେଇଥାଏ। ମୋର ଭଲ ସମୟ ଦୁନିଆକୁ ପରିଚିତ କରେଇଲା କି ମୁଁ କେମିତି ଅଟେ, ଏବଂ ମୋର ଖରାପ ସମୟ ମୋତେ ପରିଚିତ କରେଇଲା କି ଦୁନିଆ କେମିତି ଅଟେ। ଯଦି ଜୀବନରେ ଦୁଃଖର ସମୟ ନ ଆସେ, ତେବେ ନିଜ ଲୋକ ଭିତରେ ପରର କିଏ ଏବଂ ପରଲୋକ ଭିତରେ ନିଜର କିଏ, ଏହାର ପାର୍ଥକ୍ୟ ଆମେ କେବେ ବି ଜାଣିପାରିବାନି। ତେବେ ଖରାପ ସମୟ ଚାଲିଛି ତ ଜମା ବି ଚିନ୍ତା କରନ୍ତୁନି, କେବଳ ଏତିକି ମନେ ରଖନ୍ତୁ, ଖରାପ ସମୟର ମଧ୍ୟ ଖରାପ ସମୟ ନିଶ୍ଚିତ ଆସେ।
ଦୁଃଖରେ କେବେ ହେଲେ ଭାଙ୍ଗି ପଡ଼ନ୍ତୁନି, କାରଣ ଦୁଃଖ ମଧ୍ୟ ଜଣେ ଗୁରୁଙ୍କ ଭଳି ଆମ ଜୀବନକୁ ଆସେ ଏବଂ ଅନେକ କିଛି ଶିକ୍ଷା ଦେଇକି ଯାଏ। ମୁଁ ହୃଦୟରୁ ଅନେକ ଅନେକ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି ସେହି ଲୋକମାନଙ୍କୁ ଯିଏ ମୋର କଷ୍ଟ ସମୟରେ ମୋର ସାଥ୍ ଛାଡ଼ି ଯାଇଥିଲେ, କାରଣ ସେହି ଲୋକମାନଙ୍କ ପାଇଁ ହିଁ ମୁଁ ହୃଦୟଙ୍ଗମ କରିପାରିଥିଲି କି ଜୀବନର କଷ୍ଟ ସମୟ ସହିତ ବା ଖରାପ ସମୟ ସହିତ ମୁଁ ଏକା ହିଁ ଲଢ଼େଇ କରିପାରିବି। ଯେଉଁ ମଣିଷ ତା ଜୀବନରେ ଖରାପ ସମୟ ଦେଖିଛି, କଠିନ ସମୟ ଦେଖିଛି, ସଂଘର୍ଷ କ'ଣ ଜାଣିଛି, ସେହି ମଣିଷ ହିଁ ଅନ୍ୟ ଲୋକର ଦୁଃଖକୁ ମଧ୍ୟ ନିଶ୍ଚିତ ବୁଝିପାରିବ। ଜୀବନରେ ସମୟ ଆପଣଙ୍କର ସପକ୍ଷରେ ଥାଉ ଅଥବା ବିପକ୍ଷରେ, କିନ୍ତୁ ଆପଣ ସବୁବେଳେ ପରିଶ୍ରମ କରିବାର ସପକ୍ଷରେ ହିଁ ରୁହନ୍ତୁ। ଦୁଃଖ ସମୟରେ ମଧ୍ୟ ନିଜ ମୁହଁରେ ଏମିତି ହସ ରଖନ୍ତୁ ଯେମିତି ଦୁଃଖକୁ ମଧ୍ୟ ପଶ୍ଚାତ୍ତାପ ହେବ ଆପଣଙ୍କ ଖୁସି ପାଖକୁ ଆସିବା ପାଇଁ। ପ୍ରତିଟି ପରିସ୍ଥିତିରେ କେବଳ ଆଗକୁ ହିଁ ବଢ଼ି ଚାଲନ୍ତୁ, କାରଣ ଜୀବନ ଏବଂ ନଦୀର ସମାନ ଅନ୍ୟ ଏକ ପରିଚୟ ହେଉଛି ଚଲାପାଣି ସହିତ ଆଗକୁ ବଢ଼ିବା, ସ୍ଥିର ହୋଇ ରହିବା ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ଯେତିକି ବି ସ୍ୱଳ୍ପ ଜ୍ଞାନ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଦେଇଛନ୍ତି, ତାରି ମାଧ୍ୟମରେ ମୁଁ ଆପଣଙ୍କ ଜୀବନରେ ଛୋଟ ମାତ୍ର ଖୁସି ଆଣିବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓର କୌଣସି ବି ଗୋଟେ ବି ଶବ୍ଦ ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆପଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ, ଏହା ମୋର ହୃଦୟରୁ ବିଶ୍ୱାସ ଅଛି। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ।